ତାଙ୍କର ଏ ଭାଇ ମଲା ପରେ ତାଙ୍କ ଦେହ ଅସୁସ୍ଥ ହେଇଗଲା। ତାପରେ ମୁଁ ବାହାର ପରେ ପରେ ସେ ସବୁ ଚିନ୍ତା ଫିତି କରିଦେଲେ ମୋ ପୁଅ ଥାଆନ୍ତା ଏଇଠି ମୋର ମୋ କଥା ମୁଁ ବିଲବାଡ଼ି ସବୁ ବୁଝିଥାନ୍ତା। ମୋ ଝିଅ ବାହାର ପରେ ସେ ଶାଶୁର ଗଲା ପରେ ମୁଁ ଚଳିବି ମୋ ଅସୁବିଧା। ମୁଁ ଗୋଟେ ଲୋକ ବା ଭାଇ ଯେଉଁ ମଲା ପରେ ସେ ସେରା ସବୁ ମୁଣ୍ଡରେ ଭର୍ତ୍ତି କରିଦେଲେ ଗଲା ପରେ ଆସିକି ଏଇଠି ମୁଁ ତାଙ୍କୁ ଆଣିବା 7 ବର୍ଷ ହେଇଗଲି। ଆଣିବା ପରେ ସିଏ ତାଙ୍କ ମୁଣ୍ଡ ଖରାପ ଯୋଗୁଁ ସିଏ ଯାଇକି ମଶାଣିରେ ରହନ୍ତି ବହୁତି ରାତି ଦିନ ସାରା ରହିବେ 7ଟା ରାତିକି ଆସିବେ। ନହେଲେ ଇଏ ଯଦି ଜ୍ୱାଇଁ ଯଦି ଯିବେ ଡାକିବାକୁ ତାହେଲେ ଆସିବେ ନହେଲେ ନାହିଁ ସେମିତି ବସିଥିବେ। ମୋର ତାଙ୍କୁ ସିଏ ଆସିଲା ପରେ ତାଙ୍କୁ ଗାଧୋଇ ଦେବି ତାଙ୍କୁ ଲୁଗାପଟା ପିନ୍ଧେଇ ଦେବି ତାପରେ ଖାଇବାକୁ ଦେବି ମାନେ ଗୁଳିଆଳି କଲେ ସବୁ ମାନେ ଆଡ଼େ ସେଠୁ ଚୋପା ମୋପା ସବୁ ଖାଇଦେବି ଏକା ସହକାରେ ତାଙ୍କୁ ଟିକେ ବଛାବଛି କଲେ ଯାଇ ଖାଇବେ ନହେଲେ ସେମିତି ଖାଇଦେବେ। ମୋ ସକ୍ଷମତା ଯେତିକି ମୁଁ ଯାହା ଏଇ ଲୋନ୍ ପତ୍ର କର୍ଜଦାମ କରିକି ଆଣି ତାଙ୍କୁ ଚିକିତ୍ସା କରୁଛି ଆଉ ମୋ ପାଖରେ ସକ୍ଷମତା ନାହିଁ। ଆଉ ମୋ ସ୍ୱାମୀ ତ ରୋଜଗାରିଆ ଏକାଟିଆ ଲୋକ ତାପରେ ମୋର 3ଟା ପିଲା ଛୁଆ ମୋର ପୁଣି ପରିବାର ଅଛନ୍ତି ତାଙ୍କୁ ପୋଷିଲା ବେଳକୁ ମୋତେ ଇଏ ସରକାର ଯଦି ସହଯୋଗ କରନ୍ତା ତାହେଲେ ମୋ ବାପାଙ୍କର ଟିକେ ଟ୍ରିଟମେଣ୍ଟ କରିପାରନ୍ତି କି ମାନେ ତାଙ୍କୁ ତାଙ୍କ ପାଇଁକା ଘର ପାଖରେ ବି ନାହିଁ ଚଳିବା ପାଇଁକା ଅସୁବିଧା ସେଥିପାଇଁ ମୁଁ ତାଙ୍କୁ ଟିକେ କେଉଁଠୁ ଗୋଟେ ରଖିପାରୁନି।